ପୋକା ଚାଷ କେମିତି ଚାଲିଛି? ହଁ ଭାଇ, ଏଇ କୁଡ଼ା ଖୁସା ଚାଲିଛି। ଆରେ ଭର୍ତ୍ତ ଭାଇ, ଗତ ବର୍ଷ ତୁମର ବିଶେଷ କିଛି ଲାଭ ହେଲାନି ରେ, ଏ ବର୍ଷ ଦେଖିବା କ'ଣ ହେଉଛି? ସୁରେ ଭାଇ, ସେ ଯେଉଁ ମକା ଚାଷ କରିଥିଲ, କ'ଣ ଠିକ୍ ସେ ସାର ବ୍ୟବହାର କରିନଥିଲ କି? ତ କିନ୍ତୁ ଗତ ବର୍ଷ ବହୁତ ଭଲ ଲାଭ ହୋଇଥିଲା, ଦୁଇ ପଇସା ଭଲ ମିଳିଥିଲା। ଆରେ ଭାଇ, ସାର ପ୍ରୟୋଗରେ କିଛି ପାଠ ଅଛି କି? ମୁଁ ତ କିଛି ଜାଣିନି। ମକା ଚାଷ ପାଇଁ ସମସ୍ତ ପ୍ରକାର ସାର ଦରକାର, ଯଥା ଯବକ୍ଷାରଜାନ, ପଟାସ, ଫସ୍ଫରସ୍, ତା ସାଙ୍ଗରେ ଶଙ୍କର ଜାତୀୟ ମକା ଚାଷ ପାଇଁ ଜୈବିକ ସାର ମଧ୍ୟ ଦରକାର ହୋଇଥାଏ। ଆରେ ଭର୍ତ୍ତ, ଏଇ ମକା ଚାଷ ପାଇଁ କେତେ ସାର ଦରକାର? ହଁ ଭାଇ, ଏ ଚାଷ କରିବା ପାଇଁ ହେଲେ ଗୋଟେ ପ୍ରସେସ୍ ବି ଅଛି, ଯାହାଫଳରେ କି ଆମେ ପ୍ରଥମ କରି ମାଟିର ପରୀକ୍ଷା ନେବା। କ'ଣ ପାଇଁ ନା, ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଯେ ଆମର ମାଟିରେ କେତେ ପରିମାଣର ସାର ଅଛି। ସେ ପରୀକ୍ଷା ହେଲା ପରେ ଆମେ ଜାଣିପାରିବା ଯେ ଏଇ ପରିମାଣରେ ସାର ଆମକୁ ଦେବା ପାଇଁ ପଡ଼ିବ, ତାହେଲେ ଯେ ଆମର ଫସଲ ଠିକ୍ ହେବ। ହଁ ଭାଇ, ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ଆମେ ଚାଷ କରିବାକୁ ହେଲେ ଆଗ ମୂଳ ସାର ନିହାତି ଦରକାର। ମୂଳ ସାର ଠିକ୍ ସେ ନଦେଲେ ଆମର ଆଶାଜନକ ଫଳ ମିଳିବନି, ତେଣୁ ଆମେ ଲାଭ ପାଇବା କେଉଁଠି? ଆଚ୍ଛା ଭାଇ, ମକା ଚାଷରୁ ଅଧିକ ପାଇଁ ଆଉ କ'ଣ କ'ଣ କରିବାକୁ ପଡ଼ିବ? ମକା ଚାଷରୁ ଅଧିକ ଲାଭ ପାଇବା ପାଇଁ ହେଲେ ଆମକୁ ଯବକ୍ଷାରଜାନ ଅଧିକ ପରିମାଣରେ ଦରକାର ହୋଇଥାଏ, ଯାହାକି ମଞ୍ଜି ରୋଇବା ଠାରୁ ଅମଳ ପର୍ଯ୍ୟନ୍ତ ଯବକ୍ଷାରଜାନ ଦରକାର ହୋଇଥାଏ। ଭର୍ତ୍ତ, ଏ ମକା ଚାଷ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ସାର ଦରକାର ହୁଏ କି? ହଁ ହଁ ଭାଇ, ଗୋଟେ ଭଲ କଥା ମନେ ପକାଇଲ, ଆମର ଏକ ହେକ୍ଟର ମକା ଚାଷ କରିବା ପାଇଁ ହେଲେ ଆମକୁ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସ୍ ଦରକାର ହୋଇଥାଏ। ଯଦି ଭାଇ ଆମେ ଶଙ୍କର ଜାତୀୟ ମକା ଚାଷ କରିବା, ତାହେଲେ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, ଫସ୍ଫରସ୍ 60 କିଲୋ ଆଉ ପଟାସ୍ 50 କିଲୋ ପ୍ରୟୋଗ କରିବା ପାଇଁ ନିହାତି ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମକା ଚାଷ ପାଇଁ କେଉଁ ସାର କେତେ ପରିମାଣର ଆବଶ୍ୟକ ହୋଇଥାଏ? ଉତ୍ତର, 1 ହେକ୍ଟର ଜମିରେ ମକା ଚାଷ କରିବା ପାଇଁ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସ୍ ସାର ଦରକାର ହୋଇଥାଏ। ଶଙ୍କର ମକା ଚାଷ କରୁଥିଲେ ହେକ୍ଟର ପ୍ରତି 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍, 50 କେଜି ପଟାସ୍ ସାର ପ୍ରୟୋଗ କରିବା ଦରକାର। ଆରେ ଭାଇ, କ'ଣ ସବୁ ସାରକୁ ଆମେ ଏକା ସାଙ୍ଗରେ ପକାଇଦେବା? ଆରେ ନାଇଁ ନାଇଁ, ମୂଳ ସାର ଦେବା ପାଇଁ ହେଲେ ଆମ ଫସ୍ଫରସ୍ ଆଉ ପଟାସ୍ ସବୁତକ, ଆଉ ଯବକ୍ଷାରଜ ସାର ଯେଉଁ ରହିଲା 4 ଭାଗରୁ ଭାଗେ ମୂଳ ସାର ହିସାବରେ ମିଶ୍ରିତ କରି ପକାଇବା ପାଇଁ ପଡ଼ିବ। ମକା ଗଛର 25 ଦିନ ପରେ ଆମେ ଅଧା ଯବକ୍ଷାରଜାନ ସାର ଦେବା, ପୁଣି ଯେଉଁ 4 ଭାଗରୁ ଭାଗେ ଥିବ ତାକୁ ଯେତେବେଳେ ମକା ଗଛ ଅଣ୍ଡିରା ଫୁଲ ଆସିବ ଗଛ ମୂଳରେ ଦେଇଦେବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ମକା ଚାଷ ପାଇଁ ସାର ପ୍ରୟୋଗ କିପରି କରିବା? ଉତ୍ତର, ସମସ୍ତ ପରିମାଣର ଫସ୍ଫରସ୍ ଓ ପଟାସ୍ ଏବଂ 1/4 ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଆବଶ୍ୟକ। ଗଛ ହେବାର 25 ଦିନ ପରେ ଅଧା ଯବକ୍ଷାରଜାନ ସାର ଆବଶ୍ୟକ ହୋଇଥାଏ। ମକା ଗଛରେ ଅଣ୍ଡିରା ଫୁଲ ଆସିଲେ ବାକି 1/4 ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ଭର୍ତ୍ତ, ସାର ପ୍ରୟୋଗ ପାଇଁ କ'ଣ ସୁବିଧା ଉପାୟ ଅଛି କି? ହଁ ଭାଇ, ଆମେ ଯେତେବେଳେ ମୂଳ ସାର ହିସାବରେ ଦେବା, ଆମେ ଏବେ ଯେଉଁ ବାହାରିଛି ଆମର ବିହନ ସାର ଯନ୍ତ୍ର, ତାହା ମାର୍ଫତରେ ପକାଇଲେ ଆମକୁ ସୁବିଧା ହୋଇପାରିବ। ଆରେ ଭାଇ, ଏଥିରୁ କ'ଣ ସାର ପ୍ରୟୋଗ କ'ଣ ସରିଗଲା ନା କ'ଣ କ'ଣ ଅଛି ନା କ'ଣ ପକାଇବା ଆବଶ୍ୟକ? ରାସାୟନିକ ସାର ସାଙ୍ଗରେ ହେକ୍ଟର ପ୍ରତି ଆମେ ଯଦି କମ୍ପୋଷ୍ଟ ଟନ ପକାଇ ପାରିବା ତାହେଲେ ଆହୁରି ବହୁତ ଭଲ। କିରେ ଭର୍ତ୍ତ, ଆଉ କ'ଣ କରିବାକୁ ପଡ଼ିବ କି? ହଁ ଖବା ଭାଇ, ଆମ 1 ହେକ୍ଟର ଜମି ପାଇଁ ଯେତିକି ବିହନ ଆବଶ୍ୟକ ପଡ଼ୁଥାଏ ସେଥିରେ ଆମେ ଯଦି 1 କେଜି ଜୀବାଣୁ କଲଚର ଉପଚାର କରି ଆମେ ଯଦି ବିହନ ଲଗାଇ ପାରିବା ତାହେଲେ ଆମକୁ ଭଲ ଅମଳ ମିଳିପାରିବ। ହଁ ଭାଇ, ଆମେ ଯଦି ଏହି ପଦ୍ଧତିରେ କରିବା ତାହେଲେ ଆମ ରାସାୟନିକ ସାର ଯେଉଁ 4 ଭାଗରୁ ଭାଗେ କମାଇଦେଲେ ବି ଏହାର ଭଲ ଅମଳ ହୋଇପାରିବ। ମକା ଫସଲରେ ଅଣୁସାର ଅଭାବ ପୂରଣ କରିବାକୁ ହେଲେ ଆମକୁ ବିହନ ବୁଣିବା ପୂର୍ବରୁ ହେକ୍ଟର ପ୍ରତି 25 କିଲୋ ଜିଙ୍କ ସଲଫେଟ୍ ପ୍ରୟୋଗ କରିବା ପାଇଁ ପଡ଼ିବ, କିମ୍ବା 10 କେଜି ମଲ୍ଟିପ୍ଲେକ୍ସ ଜିଙ୍କ ହାଇ କିମ୍ବା 10 କେଜି ଚିନାମିନ ଦରକାର ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମକା ଚାଷ ପାଇଁ କେଉଁ ଅଣୁସାର କେତେ ପରିମାଣ ଆବଶ୍ୟକ ହୋଇଥାଏ? ଉତ୍ତର,
ଦସ୍ତା ବା ଜିଙ୍କ ଅନୁସାର ଅଭାବରୁ ମକା ଫସଲକୁ ବଞ୍ଚାଇବାକୁ ମଞ୍ଜି ବୁଣିବା ପୂର୍ବରୁ ହେକ୍ଟର ପ୍ରତି 25 କେଜି ଜିଙ୍କ ସଲଫେଟ୍ କିମ୍ବା 10 କେଜି ମଲ୍ଟିପ୍ଲେକ୍ସ ଜିଙ୍କ ହାଇ କିମ୍ବା 10 କେଜି ଚିଲାମିନ୍ ପ୍ରୟୋଗ କରିବା ଉଚିତ। ଆରେ ଭରତ ଭାଇ, ଆମେ ତୁମ ପାଖରୁ ବହୁତ କିଛି ଶିଖିଲୁ, ବହୁତ କଥା ଜାଣିଲୁ। ଆମେ ବି ଏଥର ସେହି ପ୍ରକାର ସାର ପ୍ରୟୋଗ କରି ଆମେ ବି ଚାଷ କରିବୁ, ଯେମିତି ଆସନ୍ତା ବର୍ଷକୁ ଆମର ଭଲ ଚାଷ କରିବୁ। ଆଉ ଭରତ ଭାଇ, ଆମେ ଆସୁଛୁ ଏଥର।